ଆସିছিল ହେରା ପଞ୍ଚମୀ ଦେଖ ଲକ୍ଷ୍ମୀଙ୍କ ରାଗ କୁଆଡ଼େ ଯାଇଛି କାଳିଆ ଛାଡ଼ି ଯିବ ତା ରଙ୍ଗ। 5 ଦିନ ହେଲା ଗଲାଣି ସନ୍ଦେହଟା ବଢ଼ି ଗଲାଣି ନ ଜଣାଇ ଜଗା ଯାଇଛି ବୋଧେ ରାସର ଚାଇ। ଭେଟିବାକୁ ନିଶ୍ଚୟ ଆସିବ ଗୋରି ରାଧା ଫୁଲେଇ ଝିଲିମିଲି ବିମାନରେ ଲୋ ସିନ୍ଧୁ ସୁତା ଆସନ୍ତି ରାଗ ମିଶା ଅଭିମାନରେ ଗେରସ୍ତଙ୍କୁ ଖୋଜନ୍ତି। ନୂଆ ଭୁଆ ଶୁଣି ଛାଡ଼ିଲୁ ଗଲେ ସେ କୁଆଡ଼େ ବୁଲିଲୁ ଏନୁ କର ନାହିଁ ଜମାଲୁ କିଛି ଦାୟିତ୍ୱ ବୋଲି। ନବ ଯୌବନ ପାଇଲା ମନ ଉଚ୍ଛନ ଖାଲି କଳମ ଶାଗକୁ ଦେଇଛି ଲକ୍ଷ୍ମୀ ପାଖରେ ଥୋଇ ଶାଗ ମୁଗ ଖାଇ ରହିଥା ବୋଲି ଯାଇଛି କହି। ବୁଦ୍ଧି ଭଲ ନାହିଁ ତାହାର ପୀରତିର କଳା ଜବର ରାଇ ତୋଟା ଆଡ଼େ ଯଦି ସେ ଯିବ ଟହଲ ମାରି ସେଠି ଗୋପାଳୁଣୀ ପ୍ରେମରେ ହେଉଥିବ ଲୋ ଭାରି।